ନମସ୍କାର। ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି, ପୁରା ମେସିନାରୀ, IT cell, ସମସ୍ତେ ଲାଗି ପଡ଼ିଛନ୍ତି ସୋନମ ୱାଙ୍ଗଚୁକକୁ ଦେଶଦ୍ରୋହୀ ବୋଲି ପ୍ରମାଣିତ କରିବାରେ। ଗୋଟେ ମେସେଜ ଲେଖା ହେଇ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍, ଫେସବୁକ୍ରୁ କମେଣ୍ଟରେ ପେଷ୍ଟ ହେଇ ଚାଲିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ମିଛ, ତଥ୍ୟ ଭ୍ରମାତ୍ମକ ଏବଂ ସେଥିରେ ଆଦୌ ବି ସତ୍ୟତା ନାହିଁ। ଅନ୍ଧଭକ୍ତମାନେ ସେଇ ମେସେଜକୁ ସବୁଠି ପେଷ୍ଟ କରି ଚାଲିଛନ୍ତି, ସବୁଠି କମେଣ୍ଟ ଦେଇ ଚାଲିଛନ୍ତି। ଆଜି ଅବଶ୍ୟ ନିଜ ଅହଙ୍କାରରେ ଅଡ଼ି ରହିକରି ସରକାର ଜିତି ଯାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ସୋନମ ୱାଙ୍ଗଚୁକ ହାରିବେନି। ହାରିବ ଏ ଦେଶର ଶିକ୍ଷା ବ୍ୟବସ୍ଥା, ହାରିବ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶିକ୍ଷା। ଆମେ ସମସ୍ତେ ହାରିବା, କେବଳ ସୋନମ ହାରିବେନି। ଜିତିବେ ସେମାନେ ଯେଉଁମାନେ କ୍ଷମତାରେ ଅଛନ୍ତି। ଏବଂ ଏକଥା ବି କୁହାଯାଉଛି, ଯେହେତୁ ସୋନମଙ୍କ ପାଖକୁ ବହୁତ ବାମପନ୍ଥୀ ନେତାମାନେ ଯାଉଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଯାଉଛନ୍ତି, ଆକ୍ଟିଭିଷ୍ଟ ଯାଉଛନ୍ତି, କଳାକାର ଯାଉଛନ୍ତି, ସେମାନେ ସବୁ ଯାଉଛନ୍ତି ବୋଲି ଏ ଆନ୍ଦୋଳନ, ସୋନମଙ୍କର ଏହି ଉପବାସ, ଏ ଆନ୍ଦୋଳନରେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଏଇଟା ନୁହେଁ ଏବଂ ସେମାନେ ସବୁ ଦେଶଦ୍ରୋହୀ। ସେମାନେ ଯାଉଛନ୍ତି ସୋନମଙ୍କ ପାଖକୁ ମାନେ ସୋନମ ଦେଶଦ୍ରୋହୀ। କିନ୍ତୁ ସେମାନେ ତ ଲୋକଙ୍କର ଶିକ୍ଷା ପାଇଁ ଯିଏ ଯୋଉ ଲଢୁଛି ତା ପାଖରେ ଠିଆ ହେଲେ, ତାଙ୍କ ସହିତ ସମର୍ଥନ ଜଣେଇଲେ, ତାହେଲେ ସେମାନେ ଦେଶଦ୍ରୋହୀ ନୁହନ୍ତି କିମ୍ବା ସୋନମ ଦେଶଦ୍ରୋହୀ ନୁହନ୍ତି। ଯେଉଁମାନେ ଦେଶକୁ ଭୁଲ ବାଟରେ ନେଉଛନ୍ତି, ଯେଉଁମାନଙ୍କର ଲୋକଙ୍କର ବିରୋଧ ଚାହୁଁଛନ୍ତି, ଲୋକ ବିରୋଧୀ କାମ କରୁଛନ୍ତି, ସେମାନେ ଦେଶଦ୍ରୋହୀ। ଏ ବିଜେପି ସରକାରରେ ଆଉ କିଛି ସ୍ଥିର ଥାଉ କି ନଥାଉ, ଗୋଟେ କଥା କିନ୍ତୁ ସ୍ଥିର। ଯଦି ଆପଣ ସରକାରଙ୍କ ନୀତିକୁ ସମାଲୋଚନା କଲେ, ସରକାରଙ୍କୁ ପ୍ରଶ୍ନ କଲେ, କ୍ଷମତାକୁ ପ୍ରଶ୍ନ କଲେ, ତାହେଲେ ଆପଣ ଆଇଦର ଦେଶଦ୍ରୋହୀ ହେବେ, ନହେଲେ ଧର୍ମଦ୍ରୋହୀ ହେବେ। ଏ ବିଜେପି ସରକାର, ଆପଣମାନେ ଭାବୁଛନ୍ତି ହିନ୍ଦୁର ସୁରକ୍ଷା କରୁଛି, ହିନ୍ଦୁ ଧର୍ମର ସୁରକ୍ଷା କରୁଛି? କେବେ ନୁହେଁ। କେବଳ ହିନ୍ଦୁ ନାଁରେ, ଧର୍ମ ନାଁରେ ଆମ ସମସ୍ତଙ୍କ ଭିତରେ ଥିବା ବିଶ୍ୱାସକୁ, ଭାବନାକୁ ନିଜ ନିୟନ୍ତ୍ରଣକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛି। ହିନ୍ଦୁ ଧର୍ମର ସୁରକ୍ଷା କରିବା ପାଇଁ ଚେଷ୍ଟା କରୁନି। ଆମ ସମସ୍ତଙ୍କୁ ଭୁଆଁ ବୁଲେଇ ସେମାନେ କେବଳ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ଯଦି ସୋନମ ହାରିଯାଆନ୍ତି, ସେମାନେ ଯେଉଁ ମେସିନାରୀ ଚଲେଇଛନ୍ତି, ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ସେଇ ଷଡ଼ଯନ୍ତ୍ରରେ ସୋନମକୁ ଦେଶଦ୍ରୋହୀ ପ୍ରମାଣିତ କରିବାର, ହିନ୍ଦୁଦ୍ରୋହୀ ପ୍ରମାଣିତ କରିବାର, ହଁ, ଚାଇନା ଏଜେଣ୍ଟ ବୋଲି ପ୍ରମାଣିତ କରିବାର, ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ବୋଲି ପ୍ରମାଣିତ କରିବାର, ସେଥିରେ ଯଦି ସେମାନେ ସଫଳ ହେଇଯାଆନ୍ତି ଏବଂ ଏଇ କଥା ସବୁ ପ୍ରମାଣିତ କରିବା ପାଇଁ ସେମାନେ ଆମକୁ ଯେମିତି ବ୍ୟବହାର କରୁଛନ୍ତି, ଆମେ ନ ଜାଣି ସେମାନଙ୍କ ପଛରେ ଧାଇଁଛୁ, ସେଥିରେ ଯଦି ସେମାନେ ସଫଳ ହେଇଯାଆନ୍ତି, ସେମାନେ ନିଜର କ୍ଷମତା ରଖିବାରେ ତ ନିଶ୍ଚୟ ଜିତିବେ, କିନ୍ତୁ କେବଳ ସୋନମ ହାରିବେନି, ଆମେ ସମସ୍ତେ ହାରିବା। ସବୁଠାରୁ ବଡ଼ କଥା ହେଉଛି, ସୋନମ ଯାହା ପାଇଁ ଲଢ଼ୁଛନ୍ତି, ଯେଉଁମାନଙ୍କ ପାଇଁ ଲଢ଼ୁଛନ୍ତି, ସେଇମାନେ ହିଁ ସରକାରର ହାତ ବାରିସି ହେଇ ସୋନମକୁ ତଳୁଆ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ହିଁ ସମୟରେ ସବୁଠାରୁ ବଡ଼ ଦୁର୍ଭାଗ୍ୟ।